ଏତିକି ତା ପାଟିରୁ ଶୁଣିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ କିଛି କହୁନଥିଲି। ମୁଁ ଭାବିଲି ସେ କାଳେ କରିଥିବ, କିନ୍ତୁ ସେ ଯେତେବେଳେ କହୁଛି କିଛି କରିନି ମାନେ ତାର ପୋଲିସ ବାଲେ ତାକୁ ବାଡ଼େଇ କେମିତି କରୁଛନ୍ତି। ତାର କିଛି ବି ହବନି, ତାର କିଛି ବି ହବନି। ତାକୁ ପୋଲିସ ମାନଙ୍କଠୁ ରକ୍ଷା କରନ୍ତୁ ସମସ୍ତେ। ମୁଁ କିଛି ଦାବି କରୁନି, ମୁଁ ତାକୁ ଚାହୁଁଛି ତାକୁ କେମିତି ଆଣିବା ପାଇଁ। ତାକୁ ତମେ ପୋଲିସ କବଳରୁ ରକ୍ଷା କର। ମୁଁ ସେଥିପାଇଁ ମୁହଁ ଖୋଲୁ ନଥିଲି ସେ କଣ କରିଛି ବୋଲି, କିନ୍ତୁ ସେ କହୁଛି କିଛି ବି କରିନି ବୋଲି। ସେ ନିଜେ କହିଲେ କିଛି ବି କରିନି। ତାକୁ ବିନା ଦୋଷରେ କେବେ ବି ମାରି ଦବନି ସମସ୍ତେ। ଆପଣ ସିବିଆଇ ତଦନ୍ତ ବି କରୁଛନ୍ତି କି? ସିବିଆଇ ତଦନ୍ତ ହଉ କି ଯାହା ବି ତଦନ୍ତ ହଉ, ସେ ସବୁ ଯାହା ବି ସତ ହେଇଛି ତାହା ହିଁ ପ୍ରଚାର ହଉ।